ଭାଇ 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 ମୁଁ କଥା ଗୋଟେ କହିବି କହୁଥିଲି। ଆରେ ଏ ଥଣ୍ଡା ଖାସ ହଉଛି ସର୍ଦି, ସେ ଥଣ୍ଡା ଖାସ ହଉଛି କରୋନାର ଲକ୍ଷଣ। ପିଟି ପାଟିଆ ନାଗିଲା, ନାଗିଲା ଏ କଳାଟା ମୋ ବାପୁଲା ପିବ। ତାମାନେ ତାମାନେ ଏକ ତାରିଖ କେତେ ଦିନ ବାପା? ଶୁଭେନ୍ଦୁ ସାମନ୍ତରାୟ କେବେ କାହାର ବାକି ରଖେନି ସାର। ଆରେ ଉଡ଼ାଜାହାଜ ଏତେ ପାଖରେ ଯାଉଛି, ଟିକା ନବୁନି ମାନେ ନବୁନି।